ଚାଲନ୍ତୁ ଆଜି କାଜ ପଟି ଲଗାଇବା। 2 ଇଞ୍ଚ ୟା 1.5 ଇଞ୍ଚର ଗୋଟେ କପଡ଼ା ଏମିତି କାଟି ନେବେ। ତାପରେ ତା ଉପରେ ରଖିଦେବେ, ଏମିତି କଟୋରୀ ସାଇଡ଼୍ରେ ରଖିଦେଇକି ଏମିତି ହାଫ୍ ଇଞ୍ଚ ଛାଡ଼ିକି ଆମେ ସିଲେଇ ପକାଇ ନେବା। ଆଉ ବେଳେବେଳେ ଚେକ୍ କରିନେବା ମଝିରେ ମଝିରେ। ଯେଉଁ କଟୋରୀର ଜଏଣ୍ଟ ଅଛି, ସେ ଜାଗାରେ ଗୋଟେ ପ୍ଲେଟ୍ସ ପକାଇ ନେବା। ତାପରେ ତଳକୁ ହାଫ୍ ଇଞ୍ଚ ଏକ୍ସଟ୍ରା ଆମେ ରଖିଥିବା, କାହିଁକିନା ଆମର ଭି ପଟି ଫିନିସିଂ ହେଇଯାଇଛି ନା, ସେଥିପାଇଁ ହାଫ୍ ଇଞ୍ଚ ଆମେ ତଳ ପଟକୁ ଫୋଲ୍ଡ କରିକି ନେବା। ତାପରେ ଏମିତି ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇ ସାରିଲା ପରେ ଏମିତି ତଳ ପଟକୁ ଫୋଲ୍ଡ କରିକି ଆଉ ଗୋଟେ ସିଲେଇ, ମେସିନ୍ ସିଲେଇ ଉପରେ ପକାଇ ନେବା। ଆପଣମାନେ ଚାହିଁଲେ ବି ଆକୁ ହାତ ସିଲେଇ ବି କରିପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ। କଟୋରୀର ଯେଉଁ ଜଏଣ୍ଟ ହେଇଥିଲା, ସେ ଜଏଣ୍ଟ ଦୁଇ ପଟ ସାଇଡ଼୍ର ସବୁବେଳେ ତଳ ପଟକୁ ହିଁ ରହିବ। ନହେଲେ ଗୋଟେ ଉପର ପଟକୁ ରହିଲେ, ଗୋଟେ ତଳ ପଟକୁ ରହିଲେ ଫିନିସିଂ ଭଲ ଆସିବନି, କଟୋରୀଟି ସିଧାରେ ରହିବନି। ଦେଖନ୍ତୁ, ସୁନ୍ଦର ଭାବରେ ଫିନିସିଂ ଗଲା। ତାପରେ ବଟମ୍ ପଟି ଆମେ ଲଗାଇବା। ପ୍ରଥମେ କପଡ଼ାଟିକୁ ସିଧା କରିକି ଏମିତି ମୁଁ କାଟି ନେଉଛି। ତାପରେ 2 ଇଞ୍ଚର ଗୋଟେ କପଡ଼ା ରଖିକି କଟୋରୀର, ମାନେ ଅରିଜିନାଲ୍ ପିସ୍ର ତଳ ପଟକୁ ରଖିବା। ବଟମ୍ ପଟି ଆମର ଉପରକୁ ଫୋଲ୍ଡ କରିବାର ଅଛି। କାଜ ପଟି ତଳକୁ ଆଉ ବଟମ୍ ପଟି ଉପରକୁ, ହାଫ୍ ଇଞ୍ଚ ଉପରକୁ ଫୋଲ୍ଡ କରିକି ଦେଖନ୍ତୁ, କଟୋରୀର ଯେଉଁ ଜଏଣ୍ଟଟା ତଳ ପଟକୁ ଥିବ, ଏପଟେ ବି ମଧ୍ୟ ସେ ତଳ ପଟକୁ କରିକି ସିଲେଇଟା ଏମିତି ପକାଇ ନେବେ। କଟୋରୀର ଯେଉଁ ଜଏଣ୍ଟ ପୋଜିସନ୍ଟା ତଳ ପଟକୁ ଯଦି ଥିବ, ଉପର ପଟକୁ ଥିଲେ ଉପର ପଟକୁ ଦୁଇ ସାଇଡ଼୍ ରହିବ, ତଳ ପଟକୁ ଥିଲେ ଦୁଇ ସାଇଡ଼୍ ତଳ ପଟକୁ ରହିବ, ନା କି ଗୋଟେ ଉପରକୁ ଗୋଟେ ତଳକୁ ରହିଲେ ଫିନିସିଂ ଆସିବନି। ତାପରେ ଉପରେ ଗୋଟେ ଏମିତି ଚାପା ସିଲେଇ ପକାଇ ନେବା। ଯେମିତି କାଜ ପଟି ଆମେ ତଳ ପଟକୁ ହାଫ୍ ଇଞ୍ଚ ତଳକୁ ଫୋଲ୍ଡ କରିଥିଲେ, ଏଇଟା ଦୁଇ ଥର ଫୋଲ୍ଡ ହେବ। ଗୋଟେ ଥର ଫୋଲ୍ଡ କରିକି ଆଉ ଗୋଟେ ଫୋଲ୍ଡ କରିନେବା। କିନାରେ କିନାରେ ସିଲେଇ ପକାଇ ନେବା, ସାଇଡ଼୍ରେ ସାଇଡ଼୍ରେ ପୁରା। ବିଲକୁଲ ସାଇଡ଼୍ରେ ସାଇଡ଼୍ରେ ପକାଇ ନେବା ସିଲେଇ ଆମେ। ତା ସାଇଡ଼୍ରେ ଆଉ ଗୋଟିଏ ସିଲେଇ ପକାଇ ନେବା। ଏକ୍ସଟ୍ରା କପଡ଼ାକୁ ଆମେ କାଟିକି ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ତାପରେ ଆପଣମାନେ ଭି ପଟିର ସିଧାକୁ ଆଉ କଟୋରୀର ସିଧାକୁ ସିଧା ଏମିତି ରଖିକି ପିନ୍ ଅପ୍ କରିନେବେ। ପିନ୍ ଅପ୍ କରିନେଲେ କ'ଣ, ଆମର ଗଳା ସେପ୍ ଠିକ୍ ଅଛି କି ନାହିଁ ଆମକୁ ଜଣାପଡ଼ିଯିବ। ସେଇ ହିସାବରେ ଆମେ ବାକି ଏକ୍ସଟ୍ରା କପଡ଼ା ଯାହା ଥିବା ଆମର କାଟିବାକୁ ସୁବିଧା ହେବ। କଟୋରୀ ଜଏଣ୍ଟକୁ କଟୋରୀ ଜଏଣ୍ଟ ଆଉ ଭି ପଟି ଜଏଣ୍ଟକୁ ଭି ପଟି ଜଏଣ୍ଟ ପୁରା ସେମ୍ ସିଧା ସିଧା ରହିବ। ଦେଖନ୍ତୁ, ମୋର ଏପଟରେ କାଜ ପଟି ପଟରୁ ଟିକେ ଏକ୍ସଟ୍ରା କପଡ଼ା ବେକ ପାଖରୁ ଟିକେ ବଳି ପଡ଼ିଯାଇଛି, ତାକୁ ମୁଁ କଇଁଚିରେ କାଟି ନେଉଛି। ପିନ୍ ଅପ୍ କରିଦେଲେ ଆମକୁ ଏଇଟା ହିଁ ସୁବିଧା ହୁଏ।